এই ଆପଣମାନଙ୍କର ଦୁନିଆ। ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ। ସିଏ ହେଇଗଲା ବେଶ୍ୟା, ସତର ଖାଇ ନାରୀ ଜାତିର କଳଙ୍କ। ହେଲେ ଯୋଉମାନେ ରାଣୀ ପଣ୍ଡାକୁ ନାରୀ ଜାତିର କଳଙ୍କ ସଜେଇ ଦେଲେ ସେମାନଙ୍କର ଠାକୁର ହେଇଗଲେ। ତାକୁ ତ ଏ ସମାଜ ପାଖଣ୍ଡ କଲାନି। ପେଟ ପାଇଁ ଅଧା ନଙ୍ଗଳା ହେଇ ମଞ୍ଚ ଉପରେ ରାଣୀ ପଣ୍ଡା ନାଚୁଛି ବୋଲି ସମସ୍ତେ ତାକୁ କହୁଛନ୍ତି ବେଶ୍ୟାଟାରେ, ନାଚ ବାଲିକା। ହେଲେ ଯୋଉ ବାବୁମାନେ ରାଣୀ ପଣ୍ଡାର ନାଚ ଦେଖିବାକୁ ହଜାର ହଜାର ଟଙ୍କାର ଟିକେଟ କାଟି ମଞ୍ଚ ପାଖକୁ ଆସୁଛନ୍ତି, ଏଇ ରାଜଧାନୀର ପେଟରେ ଧୋକ ମାରିବାକୁ ରାଣୀ ପଣ୍ଡା ଯାହା ଘରେ ବାସନ ମାଜୁଥିଲା ସେଇ ଘରର ମାଲିକ ରାଣୀ ପଣ୍ଡାକୁ ଦର୍ଶନ କଲା। ମଉସା ତାକୁ ତ ତା ସ୍ତ୍ରୀ ଛାଡା ପତ୍ର ଦେଲାନି, ତାକୁ ତ ସମାଜ ପସନ୍ଦ କଲାନି। ଓ ସ୍ତ୍ରୀ ରେପ ହେଲେ ଅସତି, ସ୍ୱାମୀ ରେପ କଲେ ସତ୍ୟବାନ। ସବୁ ଜାଗାରେ ସେଇ ଗୋଟିଏ କଥା। ଘରେ ନନା କହୁଛନ୍ତି ମୁଁ ପୁଣି ନଷ୍ଟ କରି, ସାଇ ପଡ଼ିଶା ବନ୍ଧୁ ବାନ୍ଧବ ସାରା ସମାଜ କହୁଛି ମୁଁ ପୁଣି ବେଦ ବେଶ୍ୟା ରାନ୍ଧି ଧନ୍ଦା ଆନେ। ଘର ମାଲିକ ଭଡ଼ା ଦଉନି। ମଉସା ରାସ୍ତାରେ ଶୋଇଲେ ବେଶ୍ୟା, ପୁରୁଷ ବଦଳେଇଲେ ବାର ନାରୀ, ପ୍ରେମ କଲେ ଡାହାଣୀ। କହିପାରିବେ ମଉସା, କହିପାରିବେ ମତେ? ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି ବିଷ ଦେଇ ଯାଇଥାନ୍ତି, ସଂସାରରେ ମୁହଁରେ ପକେଇ ମାରି ବସିଥାନ୍ତି, ମରିଥାନ୍ତୁ ଛାଡ଼ିଥାନ୍ତି। ତୋରି ପାଇଁ ମୋ ଜେଲ୍କୁ ଯାଇଛି। ସେ କେମିତି ଜେଲ୍ରୁ ଫେରିବ ସେ ବ୍ୟବସ୍ଥା ତୁ କରିବୁ। ମୁଁ କେମିତି କରିବି? ତୁ କରିବୁ। ଓକିଲ ପାଖକୁ ଯିବୁ ତୁ, ପୋଲିସ ପାଖକୁ ଯିବୁ ତୁ, କୋର୍ଟକୁ ଯିବୁ, ଜଜ୍ ପାଖକୁ ଯିବୁ ତୁ। ସେମାନେ ତ ଆମକୁ ଟଙ୍କା ମାଗିବେ। ତୋ ପାଖ ତ ସୁନାଠାରୁ ମୂଲ୍ୟବାନ ତୋର ଦେହଟା ଅଛି ନା, ତୁ ପଳାଇବୁ ତୁ। ଆସ ବାପା, ମୋ କଥା ଟିକେ ଶୁଣ। ପ୍ରିୟା, ଆରେ ମୋ କଥା ଟିକେ ଶୁଣି ଯାଅ। ସମୁଦ୍ର ନୁହଁ କି ମୋ ଆଖିର ନୁହଁ, ସମୁଦ୍ରର ଲୁଣିଆ ପାଣି ନୁହଁ। କେତେ ଆଉ କନ୍ଦେଇବୁ ମତେ? କେତେ ଆଉ ରାଣୀ ପଣ୍ଡା ଆଖିରୁ ଲୁହ ଝରିବ? କାନ୍ଦିବାକୁ ମୋର ସମୟ ବି ମନେ ନାହିଁ। କେବେ ବି ତତେ ପଚାରିବିନି କାହିଁକି ମତେ ଏତେ କନ୍ଦଉଛୁ, କାହିଁକି ମତେ ଏତେ କଷ୍ଟ ଦଉଛୁ। ହେଲେ ଥରୁଛି ଉତ୍ତର ଦେଇପାରିବୁ କରବାଲା? କହିପାରିବୁ ମତେ ରାଣୀ ପଣ୍ଡାର କାନ୍ଦିବାର ଶେଷଟା କୋଉଠି?